3024 ମସିହା ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଥିବ ରାମ ମନ୍ଦିର। ଇଞ୍ଜିନିୟର କହିଲେ ରାମ ମନ୍ଦିରର ବଡ଼ ସିକ୍ରେଟ, ଆଜିର ମଣିଷ ନଥିବେ କିନ୍ତୁ ରହିଥିବ ରାମ ମନ୍ଦିର। ବହୁ ଗଭୀର ମାଟି ତଳୁ ଛିଡ଼ା ହୋଇ ରହିଛି ରାମ ମନ୍ଦିର। ରାମ ମନ୍ଦିର ପ୍ରତିଷ୍ଠା ଯେତେ ପାଖି ପାଖି ଆସୁଛି, ରାମ ମନ୍ଦିରର ଅନେକ ସିକ୍ରେଟ ସାମ୍ନାକୁ ଆସୁଛି। ଯେଉଁ ଭୁଲ ଅତୀତରେ ହୋଇଥିଲା ସେହି ଭୁଲ ଆଉ କେବେ ହେବ ନାହିଁ। 17 ଫୁଟ ତଳୁ ଯେଉଁଭଳି ଭାବେ କାମ କରାଯାଇଛି, ଯୁଗ ଯୁଗ ବିତିଗଲେ ମଧ୍ୟ ପୃଥିବୀ ପୃଷ୍ଠରେ ସେମିତି ଛିଡ଼ା ହୋଇ ରହିଥିବ ରାମ ମନ୍ଦିର। ଅଯୋଧ୍ୟା କଥା ଯେବେ ଯେବେ ଉଠିବ ସେବେ ସେବେ ଏହି ରାମ ମନ୍ଦିର କଥା ଉଠିବ, ଆଉ ସେମିତି ଛିଡ଼ା ହୋଇ ରହିଥିବ ଅଯୋଧ୍ୟାର ଏହି ରାମ ମନ୍ଦିର। ବୈଜ୍ଞାନିକ ଆଉ ଇଞ୍ଜିନିୟର ମାନେ ମିଶି ଯେଉଁଭଳି ଭାବେ ବହୁ ଚିନ୍ତା କରି ରାମ ମନ୍ଦିର ନିର୍ମାଣ କରିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଉପରୁ ମାଟି ତଳକୁ 17 ଫୁଟ ଏମିତି ମଜବୁତ କରି ଖୋଳାଯାଇଛି, ଏମିତି ମଜବୁତ କରି ଗଢ଼ାଯାଇଛି, ଯୁଗ ଯୁଗ ବିତିଗଲେ ବି କିଛି ହେବ ନାହିଁ। ସବୁଠାରୁ ବଡ଼ ଭୂମିକମ୍ପ ଆସିଲେ ବି ଗୋଟିଏ ପଥର ବି ହଲିବନି, ଏମିତି ମଜବୁତ କରାଯାଇଛି। 1000 ବର୍ଷ କାଳ ରାତି ଦିନ ଖରା ବର୍ଷା ହେଲେ ବି ମନ୍ଦିର ଉପରେ ପ୍ରଭାବ ପଡ଼ିବ ନାହିଁ। ଭାରତର ବଡ଼ ବଡ଼ କମ୍ପାନୀ ଯେମିତି L&T କମ୍ପାନୀ ଆଉ ବଡ଼ ବଡ଼ ନାଁ ଥିବା ଏକ୍ସପର୍ଟମାନେ ଏହି ମନ୍ଦିର ନକ୍ସା ଆଙ୍କି ମଜବୁତର ସହିତ ଆକୁ ନିର୍ମାଣ କରିଛନ୍ତି। ସେ ମାଟି ତଳୁ ମଜବୁତ ଆକାରର ବାରମ୍ବାର କଂକ୍ରିଟ୍ କରାଯାଇଛି, ତା ସହିତ 26,000 ଗ୍ରେନାଇଟ୍ ପଥର ଲଗାଯାଇଛି। ସେ ମାଟି ତଳୁ ଆରମ୍ଭ କରି 160 ଫୁଟ ପର୍ଯ୍ୟନ୍ତ ମନ୍ଦିରକୁ ଏଭଳି ମଜବୁତର ସହ ବନାଯାଇଛି ଯେ ନା କେବେ ଏହି ମନ୍ଦିରର କିଏ କିଛି କରିପାରିବ, ନା ଖରା ବର୍ଷାରେ ଏ ମନ୍ଦିର ଚୂନ ଟିକେ ବି ଝଡ଼ିବ। ତେବେ ଜଣେ ସିନିୟର ଇଞ୍ଜିନିୟର କହିଛନ୍ତି ରାମ ମନ୍ଦିରର ଆୟୁଷ କୁଆଡ଼େ 1000ରୁ ଉର୍ଦ୍ଧ୍ୱ ବର୍ଷ। ତେବେ ଆପଣ ଜାଣିପାରୁଥିବେ 1000 କେତେ ଲମ୍ବା ସମୟ। 2024ର ଏହି ମନ୍ଦିର 3024 ପର୍ଯ୍ୟନ୍ତ ଆଉ ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି। ତେବେ ପିଢ଼ି ପରେ ପିଢ଼ି ବିତିଯିବ, ଆଜିର ମଣିଷ କାଲିକି ନଥିବ, ଆଉ 1000 ବର୍ଷ ବିତିଗଲେ ବି ମନ୍ଦିର ସେମିତି ଥିବ। ହଁ ଆଜ୍ଞା, 1000 ବର୍ଷ ପରେ କେଉଁ ଦେଶ କେଉଁଠି ଥିବ, ପୃଥିବୀର ପାଣିପାଗ କେମିତି ଥିବ, ମଣିଷମାନେ କେମିତି ଚଳୁଥିବେ, ଭାରତ ସବୁ ଦେଶ ତୁଳନାରେ କେଉଁଠି ଥିବ, ହୁଏତ ଆଜି ଆମେ ଆକଳନ କରିପାରୁନାହାନ୍ତି। କିନ୍ତୁ ଇଞ୍ଜିନିୟରମାନେ କହିଛନ୍ତି ଏ ପୃଥିବୀରେ ଯାହା ହୋଇଯାଉ, କିନ୍ତୁ ଅଯୋଧ୍ୟାର ଏହି ରାମ ମନ୍ଦିର 1000 ବର୍ଷ ପରେ ବି ଏମିତି ଛିଡ଼ା ହୋଇ ରହିଥିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।